ମୁଁ ଆପଣମାନଙ୍କୁ ମୋର ପ୍ରିୟ କବି ଶ୍ରୀଯୁକ୍ତ କାଳିକିଙ୍କର ଦାସଙ୍କର ରଚିତ ଏକ ଗଳ୍ପ ଆପଣମାନଙ୍କୁ ପଢ଼ି ଶୁଣାଇଥିଲି। ଆଜି ଆଉ ଗୋଟେ ନୂଆ ଗପ ଶୁଣାଉଛି, ଯେଉଁ ଗଳ୍ପଟିର ଶୀର୍ଷକ ହେଲା ଜୟ ହିନ୍ଦ। ସୁନିତା ସେଦିନ ହସ୍ପିଟାଲରୁ ଫେରିବା ବାଟରେ ଅନେକ କଥା ଭାବୁଥିଲା। କରୋନା ମହାମାରୀରେ ସମସ୍ତ ଡାକ୍ତର, ନର୍ସଠାରୁ ଆରମ୍ଭ କରି ସଫେଇ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ କୁହାଯାଇଛି ଯେ 3 ସପ୍ତାହ କରି ଏହି ସେବା ଦଳର ସୈନିକମାନଙ୍କୁ ନିରନ୍ତର ସେବା ଦେବାକୁ ପଡ଼ିବ। ସେ ସମୟରେ କେହି ଘରକୁ ଯାଇପାରିବେ ନାହିଁ, କାହା ସହ ମିଶିପାରିବେ ନାହିଁ। ସମସ୍ତ ସେବା ଦଳର ସୈନିକଙ୍କୁ ଏଥିପାଇଁ ନିଜ ଇଚ୍ଛାରେ ଏକ ଚୁକ୍ତିପତ୍ରରେ ସ୍ୱାକ୍ଷର କରିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଏମିତିକି ସଫେଇ କର୍ମଚାରୀମାନଙ୍କୁ ଯେ ଦେଶର ଏହି ଭୟଙ୍କର ଯୁଦ୍ଧରେ ସେମାନଙ୍କ ତ୍ୟାଗ ଅତୁଳନୀୟ। ସମସ୍ତେ ସେବା ଦଳର ଯୋଗ ଦେଇ ଦେଶମାତୃକାର ସେବା କରିବା ପାଇଁ ପ୍ରତିଜ୍ଞା କରନ୍ତୁ। ସୁନିତା ତାର ହସ୍ପିଟାଲରେ କାମ କରୁଥିବା ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମ ଓ ସଫେଇ କର୍ମଚାରୀଙ୍କର ଉତ୍ସାହ ଦେଖିଛି। ସମସ୍ତେ ଦେଶ ପାଇଁ ନିଜର ଜୀବନ ଉତ୍ସର୍ଗ କରିବାକୁ ଯେମିତି ଏକ ସୁଯୋଗ ଭାବୁଛନ୍ତି। ସୁନିତାର ପରିସ୍ଥିତି ଭିନ୍ନ। ଘରେ ତାର ମାତ୍ର 6 ମାସର ଶିଶୁପୁତ୍ର। ସେ ଘରକୁ ଫେରି ପୁଅକୁ କ୍ଷୀର ପିଆଏ ଆପଣା ସ୍ତନରୁ। ଶାଶୁ 70 ବର୍ଷର ବୁଢ଼ୀ। ଦିନେ ଅଧେ ହୋଇଛି ସମ୍ଭାଳି ନେବେ। 21 ଦିନ ଲମ୍ବା ସମୟ। ସ୍ୱାମୀ ସୁକାନ୍ତ ଘରେ ଅବଶ୍ୟ ଏବେ ରହୁଛନ୍ତି, କିନ୍ତୁ ତାଙ୍କୁ ତ ଚା କପଟିଏ ଠିକ୍ରେ ତିଆରି କରି ଆସେନି। ବଡ଼ି ଭୋରରୁ ଉଠି ସୁନିତା ସବୁ କାମ ସାରିନିଏ। ପୁଅର ଗାଧୁଆ ପାଧୁଆ, ଖୋଇବା, ସ୍ୱାମୀ ଓ ଶାଶୁଙ୍କୁ ଚା ଜଳଖିଆ ଦେବା, ପୁଣି ଦ୍ୱିପହରର ଲଞ୍ଚ ସବୁ ରାନ୍ଧି କରି ଆସିବା ଥାଏ ତାର ନିତିଦିନିଆ କାମ। ଏଣୁ ସେ ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି କାମରେ ଆସିପାରିବ ନାହିଁ। ସେବା ଦଳର ସୈନିକ ହେବାର ଇଚ୍ଛା ଥିଲେ ମଧ୍ୟ ସେ ନିରୁପାୟ। ସୁନିତା ଘରେ ପହଞ୍ଚି ଦେଖିଲା ତାର ଶାଶୁ ଓ ସ୍ୱାମୀ ବନ୍ଦାପନା ଥାଳି ଧରି ଛିଡ଼ା ହୋଇଛନ୍ତି। ପଛକୁ ଅନେଇଲା, କାଳେ କିଏ ଆସୁଛନ୍ତି କି ଯେଉଁଥିପାଇଁ ଏ ବନ୍ଦାପନା ଥାଳି ପ୍ରସ୍ତୁତ। ଶାଶୁଙ୍କ କୋଳରେ କୁନି ପୁଅ ମଧ୍ୟ ଅଛି। ସିଏ ମଧ୍ୟ ହସୁଛି ତାର ଟିକି ଟିକି ଓଠରେ ଏ ଅଭିନନ୍ଦନ ପ୍ରସ୍ତୁତି ପାଇଁ। ହେଉ, ଜଣାପଡ଼ିବ କାହାର ଆଳତି କରାହେବା ପାଇଁ ଇଏ ପ୍ରସ୍ତୁତି। ସୁନିତା ସେମାନଙ୍କ ପାଖରେ ପହଞ୍ଚି ଯାହା ଦେଖିଲା ସେଥିରେ ତାର ଆଖିରେ ଅଶ୍ରୁ ଭରିଗଲା। 70 ବର୍ଷର ବୃଦ୍ଧା ଶାଶୁ ତାର ବୋହୂକୁ ଯୁଦ୍ଧକ୍ଷେତ୍ରକୁ ପଠାଇବା ପାଇଁ ପ୍ରସ୍ତୁତ। ସ୍ୱାମୀ ସୁକାନ୍ତ କହିଲେ, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ଦେଶର ଏ ଦୁର୍ଦିନରେ ଆମେ ସମସ୍ତେ ତୁମ ସାଥିରେ। ତୁମେ ନିଶ୍ଚିନ୍ତରେ ଯାଇ ଲୋକଙ୍କ ସେବା କର। କୁନି ପୁଅର କୁନି ହାତଟିକୁ ଟେକି ଶାଶୁ କହିଲେ, ସମସ୍ତେ କୁହ ଜୟ ହିନ୍ଦ। ସୁନିତାର ସେଦିନର ସନ୍ଧ୍ୟା ଜୟ ହିନ୍ଦ ସ୍ୱରରେ ଏକ ନୂତନ ସକାଳର କଥାକୁ